ଅର୍ପିତାଙ୍କ ଆକାଉଣ୍ଟରେ ଏତେ ଗୁଡ଼ିଏ ଟଙ୍କା ଆସିଲା କେଉଁଠୁ? ତଦନ୍ତ ବେଳେ ଅର୍ପିତାଙ୍କ ଆକାଉଣ୍ଟକୁ ସର୍ଚ୍ଚ କଲେ ପୋଲିସ। ପୁଳା ପୁଳା ଟଙ୍କା ବାହାରିଲା ଅର୍ପିତାଙ୍କ ଆକାଉଣ୍ଟରେ। ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଅଛି। ତଦନ୍ତ କରୁ କରୁ ପୂର୍ବ ଅଧିକାରୀ ଥାନା ଅଧିକାରୀଙ୍କ ବଦଳି କରାଗଲା। ନୂଆ ଥାନା ବାବୁ ଆସିଲେ ଓ ଏହାରି ଭିତରେ ପୁଣି ତଦନ୍ତ ଆଗେଇଛି। କୁହାଯାଉଛି ଯେ ଅଭିଯୋଗ ଆଧାରରେ ତଦନ୍ତ ହେଉଛି। ଅଭିଯୋଗରେ ଥିଲା ନଅ ଜଣ ଦୋଷୀ। ହ୍ୟୁମାନ ସାଗରଙ୍କ ମୃତ୍ୟୁରେ ଯାହା ଉପରେ ଅଭିଯୋଗ ହୋଇଥିଲା, ପୋଲିସ ନଅ ଜଣଙ୍କୁ ତଦନ୍ତ କରୁଛି। ଠିକ୍ ଏହାରି ଉପରେ ଅର୍ପିତାଙ୍କ ଆକାଉଣ୍ଟ ଉପରେ ସମସ୍ତଙ୍କ ନଜର ପଡ଼ିଛି। ପୋଲିସ କେବେ ସୂଚନା ଦେବେ ଯେ ଅର୍ପିତାଙ୍କ ଆକାଉଣ୍ଟରେ ଏତେ ଗୁଡ଼ିଏ ଟଙ୍କା ଆସିଲା କେଉଁଠାରୁ? ଅର୍ପିତା ଗୋଟେ ଗୀତ ଗାଇଲେ 7ରୁ 10 ହଜାର ଟଙ୍କା ନିଅନ୍ତି ଏବଂ ଷ୍ଟେଜ୍ ପ୍ରୋଗ୍ରାମରେ 40ରୁ 50 ହଜାର ଟଙ୍କା ନିଅନ୍ତି। କୌଣସି ଚ୍ୟାନେଲରେ ଜଜ୍ ହେଲେ 15ରୁ 20 ହଜାର ଟଙ୍କା ନିଅନ୍ତି। ଏବେ ଦ୍ୱନ୍ଦ୍ୱରେ ପୋଲିସ। ଅର୍ପିତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ତାହେଲେ ଆସିଲା କୁଆଡ଼ୁ? ସବୁଆଡ଼େ କୁହାଯାଉଛି ଯେ ଅର୍ପିତା କୁଆଡ଼େ ହ୍ୟୁମାନ ସାଗରଙ୍କ ଠାରୁ ଟଙ୍କା ନେଉଥିଲେ ଏବଂ ସେତିକି ନୁହେଁ, ଗାଡ଼ି, ଘର, ହୀରା ମୁଦି ମଧ୍ୟ ନେଇଥିଲେ। ଏବେ ପୋଲିସ ସବୁ ତଦନ୍ତ କରୁଛି। ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ଲୋକେ ଜାଣିବା ପାଇଁ ଏବେ ବ୍ୟସ୍ତ ହୋଇପଡ଼ିଲେଣି ଯେ ଅର୍ପିତା ଏତେ ଗୁଡ଼ିଏ ଟଙ୍କା ଆଣିଲେ କେଉଁଠାରୁ ଏବଂ ସେ କେତେ ଟଙ୍କାର ମାଲିକାଣୀ ଅଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆକ୍ଟିଭ୍ ଇନଫର୍ମେସନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ।